ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଶିଖିବା ନମୋ ଦେବୀ ସରସ୍ୱତୀ ବୀଣା ବାଦିନୀ। ତେବେ ଚାଲନ୍ତୁ, ଗୀତଟି କେଉଁ ସ୍କେଲରେ ଅଛି ଏବଂ କ'ଣ କ'ଣ ନୋଟ୍ ଗୁଡ଼ିକ ବ୍ୟବହାର ହୋଇଛି ଦେଖିନେବା। ଗୀତଟି ଅଛି ଏଫ୍ ସାର୍ ମାଇନର। ଏବେ ଦେଖିନେବା କ'ଣ କ'ଣ ନୋଟ୍ ଗୁଡ଼ିକ ବ୍ୟବହାର ହୋଇଛି। ସା ସୁଧରେ, କୋମଳଗା, ସୁଧମା, ତୀବ୍ରମା, ପା ଏବଂ କୋମଳଧା, ଏଗୁଡ଼ିକ ହେଲା ମଧ୍ୟ ସପ୍ତକର। ଆଉ ଥରେ ମଧ୍ୟ ସପ୍ତକ ସା ସୁଧରେ, କୋମଳଗା, ସୁଧମା, ତୀବ୍ରମା, ପା ଏବଂ କୋମଳଧା। ମନ୍ଦର ସପ୍ତକର ବ୍ୟବହାର ହୋଇଛି ସୁଧନୀ, କୋମଳଧା ଏବଂ ପା। ଚାଲନ୍ତୁ ଗୀତଟିକୁ ଷ୍ଟାର୍ଟ କରିବା। ନମୋ ଦେବୀ ସରସ୍ୱତୀ ବୀଣା ବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣା ବାଦିନୀ, ଗାରେ ସା ସା ନି ସା ଗାରେ ନି ନି ଧା ଧା ରେ ସା ସା ନି ସା ଗା ରେ ନି ନି ଧା ଧା ପା। ଶ୍ୱେତ ବସ୍ତ୍ର ବୃତ ରତ୍ନ ବିଭୂଷିତା, ଶ୍ୱେତ ବସ୍ତ୍ର ବୃତ ରତ୍ନ ବିଭୂଷିତା, ସାରେ ନି ସାରେ ରେ ରେ ମାରେ ଧା ମଗାରେ ମଗରେ ସରେ ନି ସରେ ଗମଘରେ ରେ ମରେ ଧପ ମଗାରେ ମଗରେ ସ। ବିଶ୍ୱ ବନ୍ଦନିଆ ମାଗୋ ସା ପା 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 ମା ମା ମରେ, ବିଦ୍ୟାଦାୟିନୀ ରେ ମା ମା ଧପ ମଗାରେ ମଗରେ ସ। ନମୋ ଦେବୀ ସରସ୍ୱତୀ ବୀଣା ବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣା ବାଦିନୀ, ଗାରେ ସା ସା ନି ସା ଗାରେ ନି ନି ଧା ଧା ପା, ଗାରେ ସା ସା ନି ସା ଗାରେ ନି ନି ଧା ଧା ପା। ପଦ୍ମ ଆସନରେ ବିରାଜିତ ମାଗୋ, ହସ୍ତରେ ପୁସ୍ତକ ବୀଣା, ପାମା ପାଗାସା ସାଗ ପାମା ମାରେ ରେ ରେ ନି ସାଗ ପାମା ମାରେ ରେ ରେ ନି ନି ଧନି ନି ସା, ଅଜ୍ଞାନ ହରିଣୀ ତୁମେ ହରି ପ୍ରିୟା, ଅଜ୍ଞାନ ହରିଣୀ ତୁମେ ହରି ପ୍ରିୟା, ସାରେ ନି ସାରେ ରେ ମରେ ଧପ ମଗାରେ ମଗରେ ସରେ ନି ସରେ ଗମଘରେ ରେ ମରେ ପମଗ ଗା, ହସ ହସ ମୁଖେ ତୁମେ ହଂସ ବାହିନୀ, ସା ସା ପାପା ମାମା ମାରେ ରେ ମାମା ଧପ ମଗାରେ ମଗରେ ସ। ନମୋ ଦେବୀ ସରସ୍ୱତୀ ବୀଣା ବାଦିନୀ, ନମୋ ଦେବୀ ସରସ୍ୱତୀ।
बीणा बादिने नमो देवी सरस्वती बीणा बादिने नमो देवी सरस्वती बीणा बादिने।